ନମସ୍କାର, ମୁଁ ଲାଇବ୍ରେରିଆନ୍ ନିରଞ୍ଜନ। ଆପଣମାନଙ୍କର ଭଲ ପାଇବା ଦେଖି ମୁଁ ପୁଣି ଏକ ଭିଡ଼ିଓ କରିବାକୁ ଆଜି ଇଚ୍ଛା ପ୍ରକାଶ କରୁଛି। ଗତକାଲି ମୁଁ ଗୋଟେ ଭିଡ଼ିଓ ଜାରି କରିଥିଲି ମୋର ପୂର୍ବତନ ଏକ ଲେଖା ଉପରେ, ଯେଉଁଟାକି ଲାଇବ୍ରେରୀ ଆଉ ଲାଇବ୍ରେରିଆନଙ୍କ ଉପରେ ବେସ୍ କରିଥିଲା। ଆଜି ମୁଁ ଗୋଟେ ଜିନିଷ କହିଦେବାକୁ ଚାହୁଁଛି ଯେ ଓଡ଼ିଶାରେ ଲାଇବ୍ରେରୀ ଏବଂ ଲାଇବ୍ରେରିଆନମାନଙ୍କ ପ୍ରତି ଯେଉଁ ଅବହେଳା କରାଯାଉଛି, ଏଇଟା କେବେ ସମାପ୍ତ ହେବ? ଦୀର୍ଘ 20 ବର୍ଷ ବିତି ଯାଇଥିଲେ ମଧ୍ୟ ଓଡ଼ିଶା ପବ୍ଲିକ୍ ଲାଇବ୍ରେରୀ ଆକ୍ଟ 2001, ଯେଉଁଟାକି 2002ରେ ପାସ୍ ହେଇଥିଲା ଓଡ଼ିଶା ବିଧାନସଭାରେ, ତାପରେ ପୁଣି 2016ରେ ତା'ର ରୁଲ୍ସ ଆସିଥିଲା ଦୀର୍ଘ 14 ବର୍ଷ ପରେ। ଏବେ ଦୀର୍ଘ 20 ବର୍ଷ ପରେ ବି ଆଜି ପର୍ଯ୍ୟନ୍ତ ଓଡ଼ିଶା ପବ୍ଲିକ୍ ଲାଇବ୍ରେରୀ ଆକ୍ଟ ଲାଗୁ ହୋଇପାରିଲାନି। ପୁଣି ଆଉ ଗୋଟେ ଜିନିଷ ହେଲା, 2018 ମସିହାରେ ଗ୍ରାମ ପଞ୍ଚାୟତ ଲାଇବ୍ରେରୀ ଏବଂ ଇନଫୋଟେନମେଣ୍ଟ ସେଣ୍ଟର, ପାଠାଗାର ଏବଂ ଚିତ୍ତ ବିନୋଦନ କେନ୍ଦ୍ର ପାଇଁ ଗୋଟିଏ ରୁଲ୍ସ ବି ଆସିଥିଲା, ଯେଉଁଥିରେ କି ସପ୍ତାହର ପ୍ରତିଦିନ ସୋମବାର ଠାରୁ ରବିବାର ପର୍ଯ୍ୟନ୍ତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ସେଡ୍ୟୁଲ୍ ଥିଲା, କେଉଁ ଦିନ କ'ଣ ପ୍ରୋଗ୍ରାମ୍ ହେବ। କିନ୍ତୁ ସେଥିରେ ଲାଇବ୍ରେରିଆନଙ୍କର ଭୂମିକା ବିଷୟରେ କୌଣସି ବର୍ଣ୍ଣନା କରାଯାଇନଥିଲା। ସେଥିରେ ମେନସନ୍ ଅଛି ଯେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବା PEO will execute the library. ଭାଇମାନେ, ଆପଣ ଟିକେ ଭାବନ୍ତୁ ଦୁଇଟା ଜିନିଷ। ଗୋଟିଏ ହେଲା, ଡ୍ରାଇଭର ଗାଡ଼ି ଚଲେଇବ, ରୋଷେଇଆ ରୋଷେଇ କରିବ, ମାଳି ବଗିଚା କାମ କରିବ, ସେମିତି ଲାଇବ୍ରେରିଆନ୍ ତ ଲାଇବ୍ରେରୀ କାମ କରିବ ନା। ଆଉ ଗୋଟେ ଜିନିଷ ହେଲା, ଯଦି ଅଣପ୍ରଫେସନାଲକୁ ଆପଣ ଗୋଟେ ପ୍ରଫେସନାଲ କାମ ଦେବେ, ଯେମିତିକି ରାଜମିସ୍ତ୍ରୀକି କାଠ କାମ ଦେବା ବା କାଠ ମିସ୍ତ୍ରୀକି ରାଜମିସ୍ତ୍ରୀ କାମ ଦେବା, ତେବେ କ'ଣ କାମ ସକ୍ସେସ୍ ହେବ କି? ଡ୍ରାଇଭିଂ ଜାଣିନଥିବା ଲୋକକୁ ଯଦି ଗାଡ଼ି ଦେଇ ଦିଆଯିବ, ତାହେଲେ ଗାଡ଼ିର ଆଗକୁ ଅବସ୍ଥା କ'ଣ ହେବ? ସେମିତି ଅଣପ୍ରଫେସନାଲକୁ ଲାଇବ୍ରେରୀ ଦାୟିତ୍ୱ ଦେବା ଲାଇବ୍ରେରୀର ଭବିଷ୍ୟତ ଅନ୍ଧକାର କରା ଆଉ କିଛି ନୁହେଁ। ଦ୍ୱିତୀୟ କଥା ହେଲା, ଯେଉଁ ଲାଇବ୍ରେରୀ ସାଇନ୍ସ ପାଠ ପଢ଼ୁଛନ୍ତି ଯେଉଁ ପିଲାମାନେ, ଛାତ୍ରଛାତ୍ରୀମାନେ, ଟ୍ରେଣ୍ଡ ଲାଇବ୍ରେରିଆନ୍ ମାନେ, ସେମାନଙ୍କର ଭବିଷ୍ୟତ କ'ଣ? କ'ଣ ପାଇଁ ରାଜ୍ୟରେ, କ'ଣ ପାଇଁ ଦେଶରେ ଲାଇବ୍ରେରୀ ସାଇନ୍ସ ପାଠ ପଢ଼ାଯାଉଛି? ଆଗାମୀ ଦିନରେ କେହି ପାଠ ପଢ଼ିବା ପାଇଁ ରାଜି ହେବେ ନାହିଁ ଲାଇବ୍ରେରୀ ସାଇନ୍ସ, ଯଦି ସେମାନଙ୍କ ଭବିଷ୍ୟତ ଅନ୍ଧକାରମୟ, ସେମାନଙ୍କୁ ନିଯୁକ୍ତି ମିଳିବନି। ତେଣୁ ମୋର ଅନୁରୋଧ, ଆଗାମୀ ଦିନରେ ଯେମିତି ଲାଇବ୍ରେରୀ ପ୍ରଫେସନାଲମାନଙ୍କୁ ଲାଇବ୍ରେରୀ ହିଁ ନିଯୁକ୍ତି କରାଯିବା ଚିନ୍ତା କରାଯିବା ଦରକାର। ଏବେ ରିସେଣ୍ଟଲି ଦୁଇ ତିନିଟା ଜିନିଷ ଯେଉଁଟାକି ମୁଁ କହିଦେବାକୁ ଚାହୁଁଛି। ଖାଲି ପଞ୍ଚାୟତ ଲାଇବ୍ରେରୀ ନୁହେଁ, ଏବେ ଅତୀତରେ, ଅଳ୍ପ ବିଗତ ଅତୀତରେ ଗୋଟେ ଖବର, ଗୋଟେ ନ୍ୟୁଜ୍ ଆସିଥିଲା ଯେ ଯେଉଁ ସବୁ 5ଟି ସ୍କୁଲ ଗୁଡ଼ା ଇଣ୍ଟିଗ୍ରେଟେଡ଼ ହେଇଛି, ହାଇସ୍କୁଲ ଗୁଡ଼ା, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଗୁଡ଼ାକ, ସେଥିରେ କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ଆପଏଣ୍ଟ ହେବେ, ଯେଉଁମାନେ କି ଇ ଲାଇବ୍ରେରୀ ପରିଚାଳନା କରିବା ପାଇଁ। ଯଦି କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ଆପଏଣ୍ଟମେଣ୍ଟ ହେବେ ଇ ଲାଇବ୍ରେରୀ ଭାବରେ, କ'ଣ ସେମାନେ କମ୍ପ୍ୟୁଟର ସ୍ପେଶାଲିଷ୍ଟ, ଏଇଆ ଭାବୁଛନ୍ତି ତ? ମୁଁ ଗୋଟେ ଜିନିଷ କହି ରଖିବାକୁ ଚାହେଁ, ସରକାରଙ୍କର ବିଭିନ୍ନ ବିଭାଗରେ ନିଯୁକ୍ତି ଥିବା ଅଧିକାରୀମାନେ, ଯେମିତିକି ଜଳସମ୍ପଦ ବିଭାଗ, IT ବିଭାଗ କିମ୍ବା ଫାଇନାନ୍ସ ବିଭାଗ ଅଧିକାରୀମାନେ, କ'ଣ ସେଇ ବିଭାଗ ବିଷୟରେ ଏକ୍ସପର୍ଟ କି? ନାହିଁ ନା। ସେମାନେ ଜଣେ ଜଣେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର କିମ୍ବା ଜଣେ ଜଣେ ମିନିଷ୍ଟର, ସେମାନଙ୍କୁ ଦାୟିତ୍ୱ ଦିଆଯାଉଛି। ସେମିତି ଇ ଲାଇବ୍ରେରୀ, ଇ ଲାଇବ୍ରେରୀର ବେସିକ୍ କନସେପ୍ଟ ଲାଇବ୍ରେରୀ, ତେଣୁକରି ଲାଇବ୍ରେରୀ ଦରକାର। ଇ ଲାଇବ୍ରେରୀ ମଧ୍ୟ ସେଥିରେ କମ୍ପ୍ୟୁଟର ଜିନିଷ ବହୁତ କିଛି ଅଛି ବୋଲି ଭାବନି ଯେ ଲାଇବ୍ରେରୀ ମାନେ ଜାଣିନାହାନ୍ତି। ଲାଇବ୍ରେରିଆନ୍ ମାନଙ୍କୁ ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସ, ଯେଉଁଥିରେ କି ଆମର ଲାଇବ୍ରେରୀ ସହିତ ଇନଫର୍ମେସନ୍ ସାଇନ୍ସ ବି ପଢ଼ାଯାଉଛି, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲଠୁ ଆରମ୍ଭ କରି ICT impact in library, computerization of library, ଏଇସବୁ ଜିନିଷ ପଢ଼ାଯାଉଛି। ସେମାନେ କ'ଣ ଇ ଲାଇବ୍ରେରୀ ପରିଚାଳନା କରିପାରିବେନି? ଆପଣ IT instructor ରଖିବେ? ମୁଁ ଦାବା କରିକି କହୁଛି, ଲାଇବ୍ରେରୀ ସାଇନ୍ସ ପିଲାମାନଙ୍କୁ ଯାହା ବି ପାଠ ପଢ଼ା ହେଉଛି, ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସ ପିଲାମାନଙ୍କୁ, ସେଇମାନେ ହାଇସ୍କୁଲ ଲେଭେଲରେ ପିଲାମାନଙ୍କୁ computer science, computer basic computer ପାଠ ବି ପଢ଼େଇ ପାରିବେ। ତେଣୁ ସରକାରଙ୍କୁ ମୋର ଅନୁରୋଧ, ସେମାନେ ସରକାରଙ୍କୁ ମୋର ଅନୁରୋଧ, ସେ ବିଭିନ୍ନ ଯେଉଁ 5ଟି ସ୍କୁଲ ମାନଙ୍କରେ IT instructor ଜାଗାରେ ଜଣେ ଜଣେ ଲାଇବ୍ରେରିଆନ୍ ରିକ୍ରୁଟମେଣ୍ଟ କରନ୍ତୁ, ଟ୍ରେଣ୍ଡ ଲାଇବ୍ରେରିଆନ୍, ତାକି ଲାଇବ୍ରେରୀ, ଇ ଲାଇବ୍ରେରୀ ପରିଚାଳନା ସହିତ ସେମାନଙ୍କର ଯଦି ଫିଜିକାଲ ଲାଇବ୍ରେରୀ କିଛି ଥିବ, ସେଇଟାକୁ ବି ପରିଚାଳନା କରିବେ, ପିଲାମାନଙ୍କୁ ବି ସେ ଉଚିତ ମାର୍ଗଦର୍ଶନ କରିବେ ଏବଂ ଲାଇବ୍ରେରୀକୁ ୟୁଜର ଏନଗେଜମେଣ୍ଟ କରିବାରେ ସହାୟକ ହେବେ। କାହିଁକି ନା ଯଦି ପାଠକ ନ ଆସିବେ, ଲାଇବ୍ରେରୀର ଲାଭ କ'ଣ? କିଏ ହେବ ଶୁଆ ପୋଷିଲେ ହରିନାମ ନ ଭଜିଲେ? ସେଇଭଳିଆ ଲାଇବ୍ରେରୀର ପାଠକ ହିଁ ଶୋଭା ଦିଅନ୍ତି। ଯେତେ ପାଠକ ଆସିବେ, ସେତେ ଲାଇବ୍ରେରୀର ଶୋଭା ବଢ଼ିବ। ଆଉ ଗୋଟିଏ ରିସେଣ୍ଟଲି ଖବର ବି ଥିଲା, ଯେଉଁଟାକି ଆମର ଗୋଟେ clerk cum librarian, I and PR department, information public relation ଡିପାର୍ଟମେଣ୍ଟର ବାହାରିଥିଲା ରିସେଣ୍ଟଲି ଖବରରେ। ସେଥିରେ ଲାଇବ୍ରେରୀ ସାଇନ୍ସର କିଛି କ୍ୱାଲିଫିକେସନ୍ ମେନସନ୍ ନଥିଲା। ସେମାନେ କେବଳ ରଖିଥିଲେ +2 pass for the post of clerk cum librarian। ଭାଇ, ଆପଣଙ୍କୁ କିଛି ମିଳିଲାନି? ଲାଇବ୍ରେରିଆନ୍ ସବଜେକ୍ଟ ଏତେ ଶସ୍ତା ଭାବିଦେଲେ? ହଉ, ଠିକ୍ ଅଛି, ଯଦି ଆପଣଙ୍କର ପୁରୁଣା ପୁରୁଣା ପ୍ରଥା ରହିଆସିଛି ତ ଠିକ୍ ଅଛି, ସେଟାକୁ ରିଭାଇଜ୍ କରିହେବନି? ଆପଣଙ୍କୁ ଯେତିକି ସାଲେରୀ ନେଉଥିଲେ 1949-50 ମସିହାରେ, ଏବେ ବି ସେଇ ସାଲେରୀ ଚାଲିଛି? ନାଇଁ ନା, ସେଇ ନିୟମ କାନୁନ ଅଛି। ଯଦି ସେତେବେଳେ କିଛି ନଥିଲା ତ ଦିନକୁ ଦିନ ରିଭାଇଜ୍ କରିବାକୁ ପଡ଼ିବ। ଯଦି ବା ରିଭାଇଜ୍ ନ ହେଇପାରିଲା, ସେ ଜିନିଷଟାକୁ କ୍ଲର୍କ କମ୍ ଲାଇବ୍ରେରୀ ଷ୍ଟାଫ୍ କରିପାରିଥାନ୍ତେ। ଲାଇବ୍ରେରିଆନ୍ ତାମାନେ ଆଗାମୀ ଦିନରେ କ'ଣ ବାହାରିବ? ଆଉ ତ କ୍ଲର୍କ କମ୍ ଡାଇରେକ୍ଟର ବାହାରିବ, କ୍ଲର୍କ କମ୍ ମ୍ୟାନେଜର ବାହାରିବ, କ୍ଲର୍କ କମ୍ ମିନିଷ୍ଟର ବାହାରିବ, କ୍ଲର୍କ କମ୍ ସେକ୍ରେଟାରୀ ବାହାରିବ। ବାହାରି ପାରିବେ କି? ବାହାରିବନି ନା। ତାହେଲେ କ୍ଲର୍କ କମ୍ ଲାଇବ୍ରେରିଆନ୍, ଏ ଯେଉଁ କନସେପ୍ଟ, ଏଥିରେ ଲାଇବ୍ରେରିଆନ୍, ସମଗ୍ର ଲାଇବ୍ରେରିଆନ୍ କମ୍ୟୁନିଟି ଗୋଟେ ଅପମାନ ଭଳିଆ ମନେ ହେଉଛି। ଆଉ ଯଦି ଆପଣଙ୍କର ସେ କ୍ଲର୍କ କମ୍ ଲାଇବ୍ରେରିଆନ୍ ରଖାଯାଇଛି, ସେ କ୍ଲର୍କ କାମ କରିବେ ନା ଲାଇବ୍ରେରୀ କାମ କରିବେ? ଏଇଟା ଗୋଟେ କୋଶ୍ଚିନ୍। ଯଦି ସେ ଲାଇବ୍ରେରୀ କାମ କରନ୍ତି, ତାହେଲେ ସେମାନଙ୍କୁ ତ ଲାଇବ୍ରେରୀର ବେସିକ୍ ନଲେଜ୍ ଦରକାର ନା। ଆଟଲିଷ୍ଟ ଗୋଟେ ସାର୍ଟିଫିକେଟ୍ କୋର୍ସ ହଉ, ଗୋଟେ ଡିପ୍ଲୋମା ହଉ କିମ୍ବା ଗୋଟେ ଡିଗ୍ରୀ ହଉ, କିଛି ତ ଗୋଟେ ମ୍ୟାଣ୍ଡେଟରୀ ରଖିବା ନିହାତି ଦରକାର ଥିଲା। କେବଳ ସିମ୍ପଲ୍ +2 ସାଇନ୍ସ, ଏ ସରି, ସିମ୍ପଲ୍ +2 ଇଣ୍ଟରମିଡ଼ିଏଟ୍ ପାସ୍ କରିଥିବା ପିଲାମାନେ ଆପ୍ଲାଏ କରିପାରିବେ? ଭବିଷ୍ୟତ କ'ଣ ହେବ ଲାଇବ୍ରେରୀର? ସେ ଯେଉଁ ଛୋଟ ଲାଇବ୍ରେରୀ ତାଙ୍କର ଥିବ, ତା ଭବିଷ୍ୟତ କ'ଣ ହେବ? ଇଏ ଗଲା ଗୋଟିଏ କଥା। ପୁଣି ଆଗାମୀ ଗୋଟିଏ କଥା ଆସିବ, ଆମର କେନ୍ଦ୍ରୀୟ ବିଦ୍ୟାଳୟ, ସରି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ। କେନ୍ଦ୍ରୀୟ ବିଦ୍ୟାଳୟ ଏଇଥିପାଇଁ କହିଦେଲି, କାହିଁକିନା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଇଏ ବିଲକୁଲ କପି ପେଷ୍ଟ ଅଫ୍ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଅଫ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। Central ଗଭର୍ଣ୍ଣମେଣ୍ଟକୁ ଗୋଟେ କପି କଲା ଭଳିଆ ଗୋଟେ ପ୍ରୋଜେକ୍ଟ ଓଡ଼ିଶାରେ ହେଉଛି। ଫଲୋଇଂ, କପି ତ କହିପାରିବାନି, ସରି, ଏଇଟା ଗୋଟେ ଫଲୋ କରାଯାଉଛି। ଆମର ସେଣ୍ଟ୍ରାଲ ଏଜୁକେସନ୍ ସିଷ୍ଟମକୁ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରାଯାଉଛି। ଯେମିତି କ୍ୱାଲିଟି ଏଜୁକେସନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛି କେନ୍ଦ୍ରୀୟ ବିଦ୍ୟାଳୟ ମାଧ୍ୟମରେ, ସେମିତି ଓଡ଼ିଶାରେ ରୁରାଲ ଏରିଆରେ ବା ଗ୍ରାମୀଣ ଏରିଆରେ ଇଂଲିଶ ମିଡ଼ିୟମ ଶିକ୍ଷା, କ୍ୱାଲିଟି ଏଜୁକେସନ୍, ଭଲ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ତାଙ୍କର ଇଚ୍ଛା ହେଉଛି ପ୍ରତ୍ୟେକ ବ୍ଲକରେ ସେ ଗୋଟିଏ ଲେଖାଏଁ ଆଦର୍ଶ ବିଦ୍ୟାଳୟ ତିଆରି କରିଛନ୍ତି, 314 ବ୍ଲକ। ପ୍ଲସ୍ ରିସେଣ୍ଟଲି ଏ ବର୍ଷ ଗୋଟେ ଭୁବନେଶ୍ୱର ଗୋଟେ ଆଇକନିକ୍ ଆଦର୍ଶ ବିଦ୍ୟାଳୟ ହେଇଛି। ତେଣୁକରି ଏଇ ଯେଉଁ 315 ଓଏଭିଏସ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, 2015ରେ ଷ୍ଟାର୍ଟ ହେଇଥିଲା, ଆଜିକି 7 ବର୍ଷ 8 ବର୍ଷ ହେଇଗଲା। ଟିଚର ମାନେ ଆପଏଣ୍ଟମେଣ୍ଟ ହେଉଛନ୍ତି, ବିଭିନ୍ନ teacher, PGT, TGT, music teacher, ହେଲେ ଲାଇବ୍ରେରୀ ରିକ୍ରୁଟମେଣ୍ଟ କାହିଁ ହେଉନାହାନ୍ତି? ଅସୁବିଧା କ'ଣ? ସେମାନେ ଚାହୁଁନାହାନ୍ତି ଲାଇବ୍ରେରୀ ରିକ୍ରୁଟମେଣ୍ଟ କରିବାକୁ ନା ସେମାନଙ୍କର ଲାଇବ୍ରେରୀ ନାହିଁ? ଯଦି ଆମେ ସିବିଏସ୍ଇ ଗାଇଡ଼ଲାଇନ୍ ଅନୁସାରେ ଯିବା, ଯଦି ସିବିଏସ୍ଇ ଆଫିଲିଏଟେଡ୍ କଲେଜ ସ୍କୁଲ ଗୁଡ଼ାକ, ସିବିଏସ୍ଇ ଗାଇଡ଼ଲାଇନ୍ କହୁଛି ପ୍ରତ୍ୟେକ ସ୍କୁଲରେ ଗୋଟେ ଲାଇବ୍ରେରୀ ରହିବା ନିହାତି ଆବଶ୍ୟକ। ସେ ଗାଇଡ଼ଲାଇନ୍ରେ ଲାଇବ୍ରେରୀର ଇନଫ୍ରାଷ୍ଟ୍ରକ୍ଚର, ଲାଇବ୍ରେରୀର କଲେକ୍ସନ୍, ଲାଇବ୍ରେରିଆନର କ୍ୱାଲିଫିକେସନ୍ ସବୁ ମେନସନ୍ ଅଛି। ଯଦି ସବୁ ଅଛି, ଯେମିତି ଆମେ ଗୋଟେ ନୂଆ କଲେଜ କଲେ ଯଦି AICTE approval କରିବାକୁ ପଡ଼ୁଛି, ସେମିତି ନୂଆ ସ୍କୁଲରେ ଯଦି CBSEର ଆପ୍ରୁଭାଲ୍ କରିବାକୁ ପଡ଼ିବ, ଆଫିଲିଏଟ୍ କରିବାକୁ ହେଲେ, ସେମାନେ ଆପ୍ରୁଭାଲ୍ ନେଲେ କେମିତି ବିନା ଲାଇବ୍ରେରୀରେ? ଯଦି ଲାଇବ୍ରେରୀ ଅଛି, ତାକୁ ପରିଚାଳନା କରୁଛି କିଏ? ଠିକ୍ ଅଛି, ଷ୍ଟାର୍ଟିଂରେ ଆମର ରିକ୍ରୁଟମେଣ୍ଟ ହେଇନଥିଲା, ବର୍ଷେ, 2 ବର୍ଷ, 3 ବର୍ଷ, 5, 7 ବର୍ଷ ହେଇଗଲା, ହେଲା ନାହିଁ। ଆଇକନିକରେ ଗୋଟିଏ ଲାଇବ୍ରେରିଆନ୍ ରିକ୍ରୁଟମେଣ୍ଟ ହେଇଛି ଗତ ବର୍ଷ। ବାକି ଯେଉଁ ରେଷ୍ଟ, ଏବେ ରିସେଣ୍ଟଲି ଗୋଟେ ଖବର ବି ଆସିଥିଲା ଯେ, ମୁଁ ମନେ ପଡ଼ୁନି ଅବଶ୍ୟ, 20 ନା 15ଟା କେତେ ଜଣ ଲାଇବ୍ରେରିଆନ୍ ରିକ୍ରୁଟମେଣ୍ଟ କରିବା ପାଇଁ। 314 ବାକି ଅଛି। 20, 15 କଲେ କ'ଣ ହେବ? 314 ଜଣ ଲାଇବ୍ରେରିଆନ୍ ଦରକାର। ତେଣୁକରି ମୋର ସମସ୍ତଙ୍କୁ ଭାଇମାନଙ୍କୁ ଅନୁରୋଧ, ଟିକେ ଆଗକୁ ଆସନ୍ତୁ, ଲାଇବ୍ରେରୀ ମୁଭମେଣ୍ଟରେ ନିଜକୁ ସାମିଲ କରନ୍ତୁ, ଲାଇବ୍ରେରୀ ଏବଂ ଲାଇବ୍ରେରିଆନମାନଙ୍କ ପାଇଁ ଆବାଜ ଉଠାନ୍ତୁ। Save library, save librarian, ଇଏ ହେଲା ଆମର ମିଶନ। ତେଣୁକରି ଫାଇଟ୍ ଫର୍ ରାଇଟ୍, ଇଏ ଆମର ଅଧିକାର। ପାଠାଗାର ସମସ୍ତଙ୍କର ଅଧିକାର। ସବୁ ନାଗରିକଙ୍କୁ ଯେମିତି ରାଇଟ୍ ଟୁ ଏଜୁକେସନ୍, ସେମିତି ରାଇଟ୍ସ ଟୁ ଲାଇବ୍ରେରୀ ହେବା ନିହାତି ଦରକାର। ଶିକ୍ଷା ସମସ୍ତଙ୍କ ଅଧିକାର, ପାଠାଗାର ବି ସମସ୍ତଙ୍କର ଅଧିକାର। ମୁଁ ଆଉ ଗୋଟିଏ ଜିନିଷ କହି ରଖିବାକୁ ଚାହେଁ। ଲାଇବ୍ରେରୀ ଗୋଟିଏ ଜିନିଷ ଆମେ ପ୍ରାୟ ସମସ୍ତେ ଅଣଦେଖା କରୁଛେ। ମୁଁ ଏଇଟା ଟିକେ ସମସ୍ତଙ୍କୁ କହିଦେବାକୁ ଚାହୁଁଛି, ଆଉଟସାଇଡ଼୍ ଅଫ୍ ଲାଇବ୍ରେରୀ ପ୍ରଫେସନାଲ୍ସ, ଶିକ୍ଷକ, ଅଭିଭାବକ, ଛାତ୍ର, ସମସ୍ତେ। ଆମେ ଯେତେବେଳେ ଗୋଟେ ସ୍କୁଲରେ କିମ୍ବା ଗୋଟେ କଲେଜରେ ଆଡ଼ମିସନ୍ କରିବାକୁ ଯାଉଛେ ଆମ ଛୁଆଙ୍କର କିମ୍ବା ରିଲେଟିଭଙ୍କର, ଆମେ ସେଠି କ'ଣ ଦେଖୁଛେ? ଇନଫ୍ରାଷ୍ଟ୍ରକ୍ଚର ଦେଖୁଛେ, କ୍ଲାସରୁମ୍ ଦେଖୁଛେ, ଟିଚରଙ୍କର କ୍ୱାଲିଫିକେସନ୍ ଦେଖୁଛେ, ଟିଚର କିଏ କିଏ ଅଛନ୍ତି ଦେଖୁଛେ, ଏସବୁ ଦେଖୁଛେ। ସ୍କୁଲ ଲେଭେଲରେ ତ ଇଭେନ୍ ପ୍ଲେଗ୍ରାଉଣ୍ଡ, ସୁଇମିଂ ପୁଲ୍ ଏସବୁ ଦେଖାଯାଉଛି। ଆପଣ କେବେ ଲାଇବ୍ରେରୀ ଦେଖିଛନ୍ତି ବିଫୋର୍ ଆଡ଼ମିସନ୍? ନିଜ ଛୁଆର ଭବିଷ୍ୟତ ବିଷୟ ଉପରେ ଚିନ୍ତା କରିବା ନିହାତି ଦରକାର। ଯଦି ଗୋଟେ ବିଦ୍ୟାଳୟରେ ଆପଣ ନିଜ ଛୁଆର ଆଡ଼ମିସନ୍ କରିବାକୁ ଯାଉଛନ୍ତି, ପ୍ରଥମେ ସେ ବିଦ୍ୟାଳୟର ଲାଇବ୍ରେରୀ ଦେଖନ୍ତୁ ଏବଂ ସେ ଲାଇବ୍ରେରୀରେ ପ୍ରଫେସନାଲ୍ ଲାଇବ୍ରେରିଆନ୍ ଅଛନ୍ତି କି ନାହିଁ, ସେଇଟା ଦେଖନ୍ତୁ। ସେଇଟା ନିହାତି ଦରକାର। ସେ ଲାଇବ୍ରେରୀର ଇନଫ୍ରାଷ୍ଟ୍ରକ୍ଚର କେମିତି ଅଛି, ସେ ଲାଇବ୍ରେରୀରେ ପ୍ରଫେସନାଲ୍ ଲାଇବ୍ରେରିଆନ୍ ଅଛନ୍ତି କି ନାହିଁ, ସେ ଲାଇବ୍ରେରୀର ଡିସିପ୍ଲିନ୍ କ'ଣ, ସେଇଟା ନିହାତି ଦେଖନ୍ତୁ। କାହିଁକି ନା ଗୋଟେ ଶିକ୍ଷା ବ୍ୟବସ୍ଥାର ଲାଇବ୍ରେରୀ ହେଉଛି ଅଭିନ୍ନ ଅଙ୍ଗ। ସେଇଥିପାଇଁ ଆମର ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣନ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ କହିଥିଲେ ଯେ library is the heart of an educational institution। ପାଠାଗାର ହେଉଛି ଗୋଟିଏ ଶିକ୍ଷଣ ସଂସ୍ଥାନର ହୃଦୟ। ତାକୁ ଅଭିନ୍ନ କରିହେବ ନାହିଁ। ହୃଦୟ ବିନା ଜୀବନ ନାହିଁ, ପାଠାଗାର ବିନା ଗୋଟେ ଶିକ୍ଷଣ ସଂସ୍ଥାନର ହିଁ ଜୀବନ ନାହିଁ। ତେଣୁ ଗୋଟିଏ ପାଠାଗାରକୁ ଆପଣ ଯେତିକି ଉନ୍ନତି କରିବେ, ଆପଣଙ୍କର ଶିକ୍ଷଣ ସଂସ୍ଥାନ ସେତିକି ଉନ୍ନତି ହେବ, ଆପଣ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସେତିକି ଉନ୍ନତି ହେବ। ତେଣୁ ପାଠାଗାରକୁ ଅବହେଳା କରିବା ଦରକାର ନାହିଁ। ଆମେ ପାଠାଗାରକୁ ଭଲ ଭାବରେ ନଜର ରଖିବା ଆବଶ୍ୟକ। ଜୟ ହିନ୍ଦ, ନମସ୍କାର।